ବଲାଙ୍ଗୀର ଜିଲ୍ଲାର ଏମ୍ଇ ଉଚ୍ଚ ବିଦ୍ୟାଳୟ ପାଟନାଗଡ଼ଠାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ଓ ବଲାଙ୍ଗୀର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲାର 4ଟି ବ୍ଲକର ଶାରୀରିକ ଶିକ୍ଷା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଯୋଗଦାନ ତାଲିମ ଶିବିର 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ଜ୍ୟୋତିପ୍ରସାଦ ପରିଡ଼ା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଜନାର୍ଦ୍ଦନ ସାହୁ, ରାଜେନ୍ଦ୍ର ସେଠ, ବସନ୍ତ ମେହେର, ଆର୍ପି ଭାବରେ ଯୋଗଦାନ କରି ଯୋଗ ତାଲିମ ଦେଇଥିଲେ। କାର୍ଯ୍ୟକ୍ରମ ଉଦ୍ଯାପିତ ଉତ୍ସବରେ ଯୋଗଗୁରୁ ଶ୍ରୀ ହରିଭାଇ ଆର୍ଯ୍ୟନ ଯୋଗଦାନ କରି ଯୋଗର ତାତ୍ପର୍ଯ୍ୟ ବୁଝାଇବା ସଙ୍ଗେ ସଙ୍ଗେ ଯୋଗ ତାଲିମ ଦେଇଥିଲେ। କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।